मैडम हाँ कौन टी कथा बुझे पचारि ठिया पचारि कहले मैडम को देखा करूँ आ कौन देख हाँ ये फैट दौ बस बस हाय जीए मो पाई की ताकु मोर भाग्य कह कल तू कहीं की इश्क तो ही तो शेखर आउट किए कौन है जी कौन बाहर है जो मोरी जीवो ये फेर दे जो हम को दुम दक ये लोग डे किए फकीरा मानती चाप जानती लोग को टालों ते वामो मो ससुर घर जो जगह है सी जगह सी चाह दुकान कर चंदी फकीरा वो तुम नॉर्मल लोग तो नहीं पागल टाइप नहीं भलो आगे कौन सब लिखी छोड़ा अगे मु आपन न पुलिस रे किछ काम त न किछ नै अगे सुनु दु मु तंबले लोक में प्रोटेक्शन दबु अगे सुनु दु मु बाहा हि जे ई ओ माने 12 15 दिन खंडे हबो बाहा घर हि जे बाहा घर होबार जस्ट 2 दिन परे मु ससुर एक्सपायर कर गेला हार्ट स्ट्रोक रे हे गेला परे से घरटा जेते एकटिया मु स्त्री बेताव केइ नै बापांकर गोटे जियो 12 15 दिन परे मु खबर पाइल जे ताकु जी बाहा हु जे से मरि जाउ जे से तीनटा अगुरु बाहा हि जायलानि चतुर्थ नंबर स्वामी टी हु जे मु ता माने मु भी मरि जी मते आश्चर्य लागु जे मु कोन करबि बट कोन बोल कोन बोल कोन कहलु ता नाटा मोनालिसा भुया गिरे आ मो स्त्री परे जे हमर गिन जे तमे चिन्ह देखो हाँ मैडम आपण जानी से विषय मुझे 6 वर्ष तो ये जॉब कले 6 वर्ष भितर तार तीन टा स्वामी मरसा तू चतुर्थ ना आज्ञा मु चतुर्थ आज्ञा कौन केम तू मलो अरे चुप रह पुलिस के लेटा ना आई हेड तू कांचु मोला मोला मैडम एटा सत कथा तमे पुलिस के तो डरो चोर कहउछ मरि बिल दी कौन जान छबा कौन जान छ तमे घटना कहउछ तार तो प्रथम समयटा से ट्रक एक्सीडेंट मरी गला सेकंड स्वामी हां तार कोन गोटा बिजनेस टेंशन थिला से भी फासरी मरी गला हां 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 दौड़ दे चतुर्थ स्वामी हां तृतीय स्वामी के मरा हो ना तू दिले एमिति मरी गला तो की पाइले ने हां बा मिलिले ने 17 15 16 दिन परे विश्वास करेन मैडम 15 16 17 दिन परे ताकू हम बिल्लू पाइलु केमिति पाइलु काउ बिल्ला कुकुर खाई तार किछ रख नथि माने खाली हाड़ खंडे पड़ी ता घड़ी रु हम चिनिलु बाहर ताकू मार दे छी कोन पुनी नुवा कथा कोन ताकू मार दे छी हो से स्त्री लोग भलो नु आउ से पैसा पारा ताकू मार दे छी ए भगवान मार दे तमो लंगरे चला चला संपत्ति तार कोन पैसा रे पैसा से भलो ए ओ बाबू तमो लंगरेज ना अरेंज मैरिज पुरंत आगे मैडम कथा बुझे कहू छी मोनालिसा भोया को तू बाहे छु तू मलो ए तमो कोन मरियो आगे मार देबे भगवान मु कोन कोन हे भगवान काहे कि मते ये फूल रास्ता रे पकेलो प्रभु मु तुम कोन अरे हे कहू ना कथा रे कहू ना तू जानी पाइलु नु बेचारा फसी गला रे मोर आ गया शेखर बात बीए ग्रेजुएशन कंप्लीट कला परे मु आ गया ओडिया रे एमए कली ओडिया रे एमए कला परे मु जानिली जे कोनोसी प्रकार घटना मोदी के बड़ो किछ घटियो नै जे उठे प्राइवेट स्कूल ले जाई कि प्राइवेट कॉलेज रे जाई कि मु रहिली सी दरवा पत्र आ जाई ग्रांट फ्रांट पाइलन जे कॉलेज ता टोटल उठि गला से तोलु मोरा बयस भी नै पाका भी 28 29 कोन हे गेलानी आउ नुवा कथा रे कोन करबी न करबी से तोलु बाहा घर बयस गडी जाउ छी तो घरे पुनी उठे भौनी मोर से कहला मु बा हेबी नै घरे अछि तो बापा सब बेले चढ़िले कौन पाठ पढ़ुलू अमके करूँ सब घर संसार आम बर्बाद हो गला छी तो भाया पुओ को जन्म करके अमके हेलु तमके सुइसाइड फुइसाइड करदे परिस्थित पलि आसती ठाकुर कह ठाकुर गोटे काम कर मोदी गोटे बहुत भल जगह आजिका दुनिया आज देखु जे आबे परसु जाबे परसु बाबू परशुराम पैसा क्या न करे काम आज जहाँ पाखे पैसा आज एड़ी मुटा मुटा कुकुर चेन भाया बेकर सोना चेन पक खोड़ी गुंड मैंने पड़ न मैंने सिलट को कष्ट दे नए से गुड़ा एड़ी मुटा मुटा सोना चेन पकई से जो फर्चुनर मर्चुनर भी एमडब्ल्यू गड़ी धरिक सब भुवनेश्वर कटक बुलचन जो से लोक गुड़ा मुझे केवल देखिली सर केवल पैसा ही ये कथा मुझे प्रभु दीटा जिनस 28 वर्ष जाए तो मत सिंगल रखिले मुझे भाभी गोटे गीत अच्छे आज्ञा आसी एका जीवी मुझे एका एका हे मत लगुच भगवान भी मो जातक सीया रखिदे मैंने एका आनी जन्म हो पुण मारदे एकटिया जीवन जाक भी एकटिया रखिए माँ लोग मोदी मन की या कि मो शाशु जन्म होनी भाभी कहली भगवान कौन कर प्रभु
କୋଟି କୋଟି ଟଙ୍କା ମୋତେ ଦିଅ, କୋଟି କୋଟି ଟଙ୍କା ମାନେ ପଇସାରେ ଯେମିତି ଶୋଇବି ମୁଁ, BMW ଓଡ଼ି ପଡ଼ି ଗାଡ଼ି ଗୋଟେ ଥିବ, ସବ ଝିଅ ହେଇଥିବ, ଏଡ଼ିକି ଏଡ଼ିକି ପିନ୍ଧିକି ସଲା ଗୋଟେ ଗାଡ଼ି ପଛାଡ଼େ BMW ଗୋଟେ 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 ମୁଁ ନେଇକି ଯିବି ସାଙ୍ଗମାନେ, ଏଇଟା କ'ଣ ଆଜ୍ଞା ଏଇଟା କ'ଣ କ'ଣ ରାଜା ଗଙ୍ଗା ହେଇଗଲା ମାନେ ମାନେ ଏଇ ଯୋଉ ଏମିତି ଯୋଉ ଭାବନା ଭିତରେ କଣ ହେଇଗଲା ଶଳା, ସେଇଠୁ ଭଗବାନ ମତେ କଣ ଗୋଟେ ଦେଇଦେଲେ। ତାପର ଦିନ ଏକ ସୁନ୍ଦର ଶୀତଳ ସନ୍ଧ୍ୟାରେ ମୁଁ କଫି ସପ୍ରେ ବସିଥାଏ, କଫି ମାନେ କଫି ଦୋକାନଟେ, ଚା ଦୋକାନଟେ, କଫି ଭଲ ଚା ତ ନା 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 ସିଏ ପାର୍କ ପାଖରେ, ପାର୍କ ପାଖରେ ମୁଁ ବସିଥାଏ। ହଠାତ୍ ଗୋଟେ ଚିକ୍ ଚିକ୍ ଗାଡ଼ିଟେ ଓହ୍ଲେଇଲା, ମାନେ ହିରୋଇନ୍ର ଇଣ୍ଟ୍ରୋଡକ୍ସନ୍ ହେଉଛି ଫାର୍ଷ୍ଟ ଗୋଟେ ଏତିକି ଯାଏଁ ଖାଲି ଗୋଡ଼ଟା, ମୁଁ କହିଲି ଟୋଟାଲି ବୋଧେ ନେଇ ନାହିଁ ମାନେ ପିନ୍ଧି ନାହିଁ, କିନ୍ତୁ ତାପରେ ମୁଁ ଦେଖିଲା ବେଳକୁ ନୀଳ ପେଣ୍ଟ ଖଣ୍ଡେ ଦେଖାଗଲା, ଭଲ ମାନେ ଗୋରା ତକ୍ତକ ପାଦ କାନ୍ଥ ତା ଆଗରେ ଦେଖାଯିବ ନାହିଁ, କାନ୍ଥ ମହିଳା ଦେଖାଯିବ ଧଳା କାନ୍ଥ। ତାପରେ ନେକ୍ସଟ ଗୋଡ଼ଟା ଓହ୍ଲେଇଲା ଏବଂ ହଠାତ୍ ବାହାରିଲା, ମୋତେ ଲାଗିଲା ଯେତେବେଳେ ଆପଣ ଦେଖିଥିବେ ସିନେମାରେ ଯେତେବେଳେ ସୁସ୍ମିତା ସେନ ଆସନ୍ତି ମୋତେ ଲାଗିଲା ସେଇ ଟାଇପ୍ର ଗୋଟେ ଇଣ୍ଟ୍ରୋଡକ୍ସନ୍ ହିରୋଇନ୍ର। ମୁଁ ଚାହାଟା ବସିକି ପିଉଥାଏ, ସେ ଆସିକି ସେଇ ଜାଗାରେ ସେ ଆଉ ଗୋଟେ ଟେବୁଲରେ ଯାଇକି ବସିଲା। ତାପରେ ମୁଁ ଏମିତି ଚାହିଁବା ଭିତରେ ମୋ ଆଖିରେ କ'ଣ ଗୋଟେ ଭଗବାନ ବଳ ଦେଇଛନ୍ତି, ମୁଁ ଯଦି ଚାହିଁଦେବି ପ୍ରାୟ ଝିଅ ପ୍ରେଗନେଣ୍ଟ ହେଇଯିବେ, ମାନେ ଆଖିରେ ଏମିତି ମାରେ। ତାହେଲେ ମୁଁ ଏମିତି ହଠାତ୍ ଚାହିଁଦେଲି ଚା କପ୍ଟା ଧରୁ ଧରୁ, ସେ କ'ଣ ଗୋଟେ ହେଇଗଲା ହଠାତ୍ ହାଏ ବୋଲି କହିଥିଲା। ମୁଁ କହିଲି ଆଶ୍ଚର୍ଯ୍ୟ, ମୁଁ ଚିହ୍ନି ନାହିଁ ଜାଣି ନାହିଁ କ'ଣ ହାଏ, ଭଗବାନ କ'ଣ ଏମିତି ଏକ ବନ୍ଧନ ଯୋଡ଼ୁଛନ୍ତି କି। ତେଣୁ ମୁଁ ତା ପରଦିନ ଠାକୁରଙ୍କୁ ଡାକିଛି ନା, ତ ହଠାତ୍ ସିଏ ଆସିକି ମୋ ପାଖରେ ବସିଲା, କହିଲେ ମୋର ଜଣେ ଫ୍ରେଣ୍ଡ ଆସିବା କଥା ଆସୁନାହାନ୍ତି, ସେ ଆସିଲେ ମୁଁ ସେପଟକୁ ପଳେଇବି ଏକୁଟିଆ ବସିଛି, ଆପଣ କ'ଣ କରନ୍ତି। ଏମିତି କଥାବାର୍ତ୍ତା ଭିତରେ ମୁଁ ପଟେଇ ଦେଲି ତାକୁ, ତମେ ହିଁ ପଟେଇଛ ଗୋଟେ ଦୁଇ ତିନି ଥର, ତିନି ଦିନ ଖଣ୍ଡେ ଆମେ କପି କପି ଦୋକାନ ଏଇ ପାର୍କରେ ଏମିତି ଦେଖାଇଛୁ, ତିନି ଦିନ ପରେ ପଟିଗଲି ମୁଁ ଆଉ ସିଏ। ମୁଁ ତ ମୋତେ ଏତେ ଭଲ ପାଇବା ଝିଅ ଦୁନିଆରେ ଅଛନ୍ତି ମୋ ଧାରଣା ନଥିଲା, ଏତେ ଭଲ କେମିତି ସେ ପାଏ, ମାନେ 40 ଥର ମୋତେ ଫୋନ ଖାଇଲଣି ଯେ ମାନେ ମୁଁ ଗାଡ଼ିକୁ ଉଠୁଛ, ହଁ ମୋତେ ଫୋନ କରିଥିଲି ମୁଁ ସେଇଥିପାଇଁ ଗାଡ଼ିକୁ ଉଠିଲଣି ନା ନାହିଁ, ଗାଡ଼ିରେ ବସି ଗାଡ଼ିରେ ବସିସାରିଲଣି ନା, ମୁଁ ଆରେ ଉଠିସାରିଲି ମାନେ ତ ବସିସାରିଥିବି ନା, ନା ମୁଁ ଟିକେ ପଚାରିଦେଲି ଅଫିସରେ ପହଞ୍ଚିଗଲ ନା, ହଁ ପଣ୍ଡା ବାବୁ ଆସିକି ଫୋନ ଦେଲେ ନା, ହଁ ରଖୁଛି, ପୁଣି ଅଫିସରେ କେହି ଆସିଲେଣି, ମାନେ ଏମିତି ଏତେ ଭଲ ପାଇବା ମାରିଅଛ କ'ଣ। ଏମିତି ଯୋଉ ଘଟଣା ହେଲା ଚତୁର୍ଥ ଦିନ ମୁଁ କହିଲି ମୋତେ ଏବାଉଟ୍ ଟିକେ ତା ପ୍ରୋଫାଇଲ୍ ଟିକେ ପଚାରିଲି, ଆପଣ କ'ଣ କରନ୍ତି କ'ଣ ଭଲ, ମୁଁ ଆପଣ ଆପଣ କହୁଥିଲି। ତାପରେ ସେ କହିଲେ ଆପଣ କାହିଁ ମୋତେ କହୁଛନ୍ତି, ଆପଣ ତମେ ତମେ ବୋଲି କୁହ ମୋତେ ଭଲ ଲାଗେ, ଆପଣ କବିତା ମନେ ପଡ଼ିଗଲା ସକାଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ, ତମେ ପ୍ରିୟା ଯେବେ ତମେ ବୋଲି କୁହ ଏତେ ମିଠା କାହିଁ ପାଇଁ, ମୋତେ ସତରେ ମୁଁ ତାପରେ ତମେ ବୋଲି କହିଲି, ତାକୁ ମନା ବୋଲି ମୁଁ ଡାକୁଥିଲି। ଆଉ ମୁଁ କହିଲି ଆଉ ମନା ଗୋଟେ କଥା କହିବି ତମ ବାବୁ, ତୁ ଡିଟେଲ୍ସ ଜାଣିଲି, ଡିଟେଲ୍ସ ଭିତରେ ସେ ମୋତେ କହିଦେଲା ଯେ ବାପା ମାର ଗୋଟେ ଝିଅ, ବାପାଙ୍କର ଦୁଇ ଥର ହାର୍ଟ ଷ୍ଟ୍ରୋକ୍ ବାହାରି ସାରିଲାଣି, କେତେବେଳେ ଚାଲିଯିବେ ଠିକଣା ନାହିଁ, ଅଚଳାଚଳ ସମ୍ପତ୍ତି, ଘରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ, ଆଉ ବାହାଘର ପ୍ରସ୍ତାବ ବି ଖୋଜାଖୋଜି ଚାଲିଛି, ଯେତେବେଳେ ଏଇ କଥାଟି ମୋତେ ସିଏ କହିଦିଅନ୍ତେ ମୁଁ ତାପର ଦିନ ମୁଁ କହିଲି କହିବି ନା କହିବିନି, ନହେଲେ ସେ ବାବୁ ସମ୍ପତ୍ତି ଲୋକରେ ମୋତେ କହୁଛି, ମୁଁ ତଥାପି କହିଲି ମାରିଦେବା ଗୋଟେ 11 ଖଣ୍ଡି ତାସ, 11 ଖଣ୍ଡି ଜାଣିଛ ନା ନାହିଁ, ନା ନା ଯେତେବେଳେ ତାସ ଖେଳୁଥିବେ କେବଳ 10 ଦୀପଟ ରଖିକି ଆଉ 11 ଖଣ୍ଡ ଦେଇଦେବେ, ଯାହା ଥିବ ଭାଗ୍ୟରେ ଥିବ, ଆଉ ତ ସେ 10 ରଖିଦେଲି। ମୁଁ କହିଲି ଆଉ ରଖିବିନି ଟୋଟାଲି ଦେଇଦେବି, ମୁଁ କହିଦେଲି ହଁ କହିଲେ ହଁ କହିବ, ସମ୍ପର୍କ ରହିଲେ କିନ୍ତୁ କହିଦେବାଟା ଉଚିତ, ମୁଁ ଭାବିକି କହିଲି। ଆଉ ମୁଁ ଜଣେ ଓଡ଼ିଆ ପ୍ରଫେସର, ମୁଁ ଆଉ କହିଲେ ମୋ କଲେଜର ଚାକିରି ଅଛି କି ନାହିଁ, ଆଉ ମୁଁ ବି ବିବାହ ଯୋଗ୍ୟ, ଘରେ ମୋ ପାଇଁ ପ୍ରସ୍ତାବ ପ୍ରସ୍ତାବ କରୁଛନ୍ତି, ତୁମକୁ ମୁଁ ପସନ୍ଦ କରୁଛି, ତମେ ଯଦି କହିବ ମୁଁ ତୁମକୁ ଉଠେଇ ନେବି ନାହିଁ, ମୁଁ ତୁମକୁ ବିବାହ କରିବି। ସେ କହିଲା ରୁହ ଟିକେ ବାପାଙ୍କୁ ବୁଝିକି କହିବି। ତା ପରଦିନ ବାପାଙ୍କୁ ବୁଝିକି ମୋତେ ଫୋନ କଲା, ଗୋଟେ କଥା କହିବି ସରପ୍ରାଇଜ ନା କ'ଣ, ନା ବାପା ରାଜି ହେଇଗଲେ, ମୋତେ କ'ଣ ଲାଗିଥିବ କହିଲି, ଆକାଶରେ ଉଡ଼ିଥିବ ଲାଗିଲା ମୋ ପଛରେ ପୁଅ, ନା ସେଟା କ'ଣ ମୁଁ ଜାଣିଛି, ମୁଁ ବର୍ତ୍ତମାନ ମୋ ବାପାକୁ କିଳା ଦେଖିବା ଚକରେ ରହିଲି, ଯୋଉ ପୁଅକୁ ଅଯୋଗ୍ୟ ବୋଲି କହୁଥିଲ ଚୁଟିକି ମାରିଲା କ'ଣ କଲା, ତମ ମୋ ବାପା ତା 14 ପୁରୁଷରେ ସେତିକି ସମ୍ପତ୍ତି ନଥିବ, ମୋ ଶ୍ୱଶୁରର ଫାର୍ମ ହାଉସ 4 ଖଣ୍ଡେ ସେତିକି ରେଟ୍ ହବ, ଗାଡି ଗାଡି ଭଳିଆ ଗାଡି 40 ଖଣ୍ଡେ ଚାକୁ, ମାନେ ଯୋଉ ଡ୍ରାଇଭର ଅଛନ୍ତି ତାଙ୍କ ଘରେ, ଯୋଉ ଯୋଉ ମଡେଲ କହିବ ଗାଡି ସେଇ ସେଇ ଗାଡି, 5-5 ଇଣ୍ଡଷ୍ଟ୍ରି, 2 ଇଞ୍ଜିନିୟରିଂ କଲେଜ। ତ ମୁଁ କହିଲି ମାଲିକ କିଏ ନବଗ୍ରସ୍ତ ହେଇଯାଇଛ, ବୁଢା ବୁଢା 2 ଷ୍ଟ୍ରୋକ୍ ଦେଲାଣି, ମାନେ 3rd ଷ୍ଟ୍ରୋକ୍ ଆଉଟ, ମୁଁ କହିଲି ପଶିଯିବା ଏଇ ସମୟରେ ଶଳା ଝିଅ ହଁ କହିଦିଅନ୍ତେ। ମୁଁ ଆସିକି ଘରେ ବହୁତ ଭଦ୍ରା ମିଠା ନା, ମୋ ବାପା ବେତାଳିଆ କହିଥିଲେ ମୁଁ କହିଥାନ୍ତି, ତମ ଯୋଉ ଔକାତ ନାହିଁ ଏଇ ଜାଗାରେ, ତମ ପୁଅ ଯୋଉ ଜାଗାରେ ହାତ ମାରିଛି, ଜୀବନ ଯାକ ବସିକି ଖାଇବି,
ଖାଇଲେ ବି ସରିବ ନାହିଁ ଏମିତି କହିକି ବାପାଙ୍କୁ କହିଦେଲି ବାପା କହିଲେ ହଉ ଦେଖ କ'ଣ ସେ ଝିଅର ବାଡ଼ି ସମ୍ପତ୍ତି ବାଡ଼ି ସେ କହିଲେ ନା ଆମେ ମଜା କହୁଛୁ ବାପା ବିଶ୍ୱାସ କରିପାରିଲେନି ହଁ ମାରି ଦିଅନ୍ତେ ତା ପରଦିନ ବାହାଘର ବାହାଘର ଦୁଇ ଦିନ ପରେ ବୁଢ଼ାର ଅତି ଖୁସି ହେଇଗଲା ଶ୍ୱଶୁର ଅତି ଖୁସି ହେଇଗଲା ତାକୁ ଡାକ୍ତର କହିଛନ୍ତି ବେଶୀ ଖୁସି ହବୁନି ବେଶୀ କାନ୍ଦିବୁନି ବେଶୀ ଡରିବୁନି ବେଶୀ ଦୁଃଖ କରିବୁନି କିଛି ବେଶୀ ହବୁନି ସେ ବେଶୀ ଆଗେଇଲେ ଆଉ ତ ସେ ଯୋଉ ଖୁସି ହେଇଗଲେ ମୋ ଝିଅ ବାହା ହେଇଗଲା ମୋ ଟେନସନ ଗଲା ବଢିଆ ଜମି ପାଇଲି ଅମକେ ପାଇଲି ସେଟା ଖୁସି ଆଉ ତୁ ସମ୍ପତ୍ତି ସବୁ ମୋର ତାପରେ ଦଶ ତୁଠ ଯାଏ ତ ରହିବାକୁ ପଡିବ ଘର କାଢ଼ ପୁଅ ପୁତୁରା ଭଣଜା ଜଇଁ ଏତିକି ଯଦି ନ ରହିବେ ଆତ୍ମା ସ୍ୱର୍ଗକୁ ନ ପହଞ୍ଚଇ ତେଣୁ ମୁଁ ଜଇଁ ତେଣୁ ସବୁ ଜାଗା ବନ୍ଧୁବାନ୍ଧବ ଆସିଗଲେ ସମସ୍ତେ ମତେ କଂଗ୍ରାଚୁଲେସନ୍ ଦେଉଥାନ୍ତି ଦୁଃଖ ବି କରୁଥାନ୍ତି କଂଗ୍ରାଚୁଲେସନ୍ ଏଇଥିପାଇଁ ଦଉଛନ୍ତି ଯେ ସବୁଗୁଡା ତୋର ବର୍ତ୍ତମାନ ଆଉ ଗୋଟେ ଝିଅ ଆଉ ଗୋଟେ ଶଳା ନାହିଁ କି ଇଏ ନାହିଁ ଟୋଟାଲି ସମ୍ପତ୍ତି ମୋର ଆଉ କଣ ସ୍ତ୍ରୀ ମତେ ଭାରି ଭଲ ପାଏ କହିଲା ହଁ କହିଲା ତମେ ଯୋଉ ସେଇ ଘରେ ରହିବ ଆଉ କାହିଁକି ରହିବ ବାପା ମା ମୋ ବାପା ମା ଶାଶୁ ଶ୍ୱଶୁର କହିକି ସେଇଠୁ ଏଇଠିକି ନେଇ ଆସିଲା ପରେ ପଞ୍ଚମୀ ଷଷ୍ଠୀ ସେଇ ଭିତରେ ତାଙ୍କୁ ଆଉ ସୁବିଧାରେ ହେଇପାରୁନଥିଲା କାରଣ ଏଇ ଦୁଃଖ ପରିବେଶ ଭିତରେ ତାପରେ ବାର ଦିନ ପରେ ଆମେ ଆରମ୍ଭ କଲୁ ଦାମ୍ପତ୍ୟ ଜୀବନ ଫାର୍ଷ୍ଟ ଦିନ ଆମର ହନିମୁନ୍ ସରିଲା ପରେ ସକାଳୁ ଭଲରେ ମୁଁ କହିଲି ଜଇଁନା ସେ ଏରିଆରେ ଭଲ ନାଙ୍ଗ ଏରିଆକୁ ପଳେଇଲି ମୁଁ ଚାହା ପିଇବା ନାଗି ମୁଁ ପଳେଇ ଆସେ ଫକୀର ଭାଇ ଦୋକାନକୁ ଚାହା ଦିଅନ୍ତି ଲୋକ ଟାଣନ୍ତି ମୋର ଫକୀର ଭାଇ ଚା ଦୋକାନ ଯାଇ ଚାଟ ପିଇ ଦେଇକି କଥାବାର୍ତ୍ତା କରୁ ଦିନେ ମୁଁ କହିଲି ଯେ ଫକୀର ଭାଇ 5 ଟଙ୍କା ମୁଁ କାଲି ତମକୁ ଦେବି ବର୍ତ୍ତମାନ ଫକୀର ଭାଇ ମତେ କଣ କହିଲେ ପଚାରନ୍ତୁ କଣ କହିଲେ କହିଲେ ଜୀବନରେ ସବୁ କାମ କରିବେ ଆପଣ ଆମ ଦୋକାନରେ ବାକି ଖାଇବେ ନାହିଁ ପାଗଳ ଟିକେ ମୁଁ କାହିଁ ମରିଯିବି ସାଙ୍ଗେ ସାଙ୍ଗେ ମତେ କହୁଛି ତମେ ଯାହା କର୍ମ କରିଛ ତମେ ଏବେ ମରିଯାଇପାର କାଲି ମରିଯାଇପାର ନହେଲେ ପହରଦିନ ମରିଯାଇପାର କାହିଁକି ନା ତମେ ମୋନାଲିସା ଭୂଇଁକୁ ବାହିଛ ଟି କଣ ହେଲା କି ଏ ତାର ତିନିଟା ସ୍ୱାମୀ ମରିଛନ୍ତି ତମେ ଚତୁର୍ଥ ବୁଝୁ ଜଣା ପଡ଼ିଲା ଫକୀର ଭାଇ ମତେ କହିଲା ଯେ ଜ୍ୟୋତିଷ ତାକୁ କହିଛି ତାର କଣ ଜାତକରେ ପ୍ରୋବ୍ଲେମ ଅଛି ସେ 7 ବାହା ହବ 8 ଯାଇକି ରହିବ 7 ଯିବେ 4 ପଡିଯାଇଛି 4 ମୁଁ ପଡିଛି ମୁଁ ଜାଣି ନାହିଁ କିଳା ବୁଝିଲି ମାରି କିଳା ରାସ୍ତାରେ ଯାଉଥିଲା ଏଇପଟେ ଆ କଣାଟା କରି ଡାକିଛି ପଶିଛି ତାପରେ ବର୍ତ୍ତମାନ ମୁଁ କିଳାକୁ କଣ କହିବି ମୁଁ ବର୍ତ୍ତମାନ କହିପାରୁନି କହିକି ମୁଁ ଗୋଟେ ତାଙ୍କର ଗୋଟେ ରୁମ୍ଟେ ଟୋଟାଲି ବନ୍ଦ ଥିଲା ମୁଁ କହିଲି ଏଇ ରୁମ୍ଟା କଣ ଅଛି ଯେ ନା ସେ କାହିଁକି ଗୋଟେ ସେ ଏମିତି ହେଲା ମୁଁ କହିଲି କଣ କହୁନ କହି କବାଟଟା ମୁଁ ତାକୁ ଯେତେବେଳେ ଖୋଲି ଦେଲା ବେଳକୁ ତା ଭିତରେ 3 ଫଟୋ ଫୁଲ ଡଙ୍ଗା ହେଇଛି ମୁଁ କହିଲି କହିନଥିଲା ନା ମତେ ଆଗରୁ କହିନ ନା ମୁଁ ଫୁର୍ସତ ପାଇନାହିଁ ଫୁର୍ସତ ପାଇନାହିଁ ମାନେ ଟୋଟାଲି ବକରାକୁ ଆଣିକି ବର୍ତ୍ତମାନ କାଠରେ ବେକଟା ନଗେଇ ଦେଇକି ଟାଙ୍ଗି ଜମ ଧରିଛି କେତେବେଳେ ମନକୁ ନାଇଁ ଫେଡ଼ିଦେବ କଣ 3 ଫଟୋ ଫୁଲ ଡଙ୍ଗା ହେଇଛି ତା ସାଇଡ଼ରୁ ମତେ ଲାଗିଲେ ଆଉ ଗୋଟେ ପ୍ରେମରେ ମୋ ଫଟୋ ଲାଗିଛି ନହେଲେ ଲାଗିବ ମାରିଦବ ଏତେ ଭଲ ଜଣେ କେମିତି ପାଉଛି ମତେ ଲାଗୁଛି ମୁଁ ଯେମିତି ସତ୍ୟବାନ ସେ ଜାଣିଦେଇଛି 100 ଭିତରେ ମରିବ ମାନେ ମୋ ପାଇଁ ଡେଲି ବୋଧେ ଗୋଟେ ଗୋଟେ ଗାର ଟାଣୁଛି ମାୟାବିନି ସେ ମାୟାବିନି ମୌସୁମୀ କଣ କହୁଛ ମ୍ୟାଡ଼ାମ୍ ସତ କଥା ମୁଁ କହୁ ଶୁଣନ୍ତୁ ମୁଁ ଆକୁ ଆକୁ ଏ କଥାଟା କେବେ କହିନି ପ୍ରଥମ ସ୍ୱାମୀଟା ଯୋଉ ମଲା ତାକୁ କଳିଙ୍ଗ ଘାଟିରେ ଯାଉଥିଲା ସେ କୁଆଡ଼େ ଯାଉଥିଲା କାର୍ ନେଇକି ବାସ୍ 3 ଟୋକା ତାକୁ ଅଟକେଇଲେ 3 ଟୋକା 3 ଖଣ୍ଡା ହାଣି ଦେଇଗଲେ ଆଜ୍ଞା ଗୋଟେ ଟୋକା ସାଙ୍ଗରେ କଣ କରୁଥିଲା ମୋନାଲିସା ଟୋକା ସାଙ୍ଗରେ ତାକୁ ବି ଆଜ୍ଞା ଲୋକ ଲଗେଇକି 3 ତାର ବୟଫ୍ରେଣ୍ଡ ଲଗେଇକି ତାକୁ ବି ମାରିଦେଲା ଆଜ୍ଞା ସେଟା ଇନଭେଷ୍ଟିଗେସନ ଆମର ହେଇଥିଲା ବହୁତ ଇଏ ପଇସା ପତ୍ର ପଛ କରୁଥିଲା ପାଇସା ଦେଇଥିଲା ନିଜେ ଖେଳ ଖେଳ ପଇସା ପଇସା ଗେଞ୍ଜି ଦେଇକି କହୁଛି ଶୁଣ ତାର ଆଜ୍ଞା ଏତେ ଅଚଳାଚଳ ସମ୍ପତ୍ତି ଆଜ୍ଞା ଅଚଳାଚଳ ସମ୍ପତ୍ତି ସେ ଦେଖୁଛି ଯଦି କିଏ ମୁଁ ଯାହାକୁ ବାହାବି ତାର ହେଇଯିବ ସମ୍ପତ୍ତି ତାର ଆଉ ରହିବ ରହିବ କଣ ସେ ତାର ବାହା ହଉଛି ସବୁ ପ୍ରକାର ଫ୍ଲେଭର ପାଉଛି ଆଜି ଗୋଟେ ବାହାଲା ଗୋଟେ ଫ୍ଲେଭର କାଲି ବାହାଲା ଆଉ ଗୋଟେ ଫ୍ଲେଭର ତାହେଲେ 7 ଫ୍ଲେଭର ପାଇବ ସିଏ 8 ଫାଇନାଲ
ଆପଣ ପଚାରିଲେ ବୋଲି କହୁଛୁ, ଆପଣ ମୁଁ କହୁଛି ତ ଠାକୁର କାଇଁ କହୁନଥିଲେ ପୋଲିସ? ଆପଣ ପାଞ୍ଚ ମାସ ଅପେକ୍ଷା କରନ୍ତୁ, ଯଦି ନ ମରିବ ତାହେଲେ ଆଜ୍ଞା ମତେ ମତେ ରଖୁନାହାନ୍ତି, ମତେ ଥାନାରେ ରଖିଦିଅନ୍ତୁ, ମାଟି ତଳେ ପଚିଦିଅନ୍ତୁ, ପାଞ୍ଚ ମାସ ପରେ ମରିବ। ବର୍ଷ ଦୋକାନ କରିଛି ଆଜ୍ଞା, ତାଙ୍କ ଦୋକାନ ସେ ଘର ସାମ୍ନାରେ ତାଙ୍କ ଭଲ କଲୁ, ତା କୁକୁର ଆଣିକି ଆଜ୍ଞା ମୋରି ଦୋକାନ ଆଗରେ ଅଗେଇବେ? ମୁଁ ଆଜ୍ଞା ଫକୀର ଚା ଦୋକାନୀ ପାନ ଦୋକାନ ଆଜ୍ଞା, ମୁଁ କାଇଁ ଏତେ କଥାରେ ଆଜ୍ଞା କଣ କହୁଛୁ? ଗୋଟେ ଭାବ ହେଇଯାଇଛି ଆଜ୍ଞା, ଗୋଟେ ଗୋଟେ ଓଡ଼ିଆରେ କଥା ଅଛି, ଏକ ଛାଡ଼ ଚଳିବ, ଦୁଇ ଛାଡ଼ ଚଳିବ, ତିନି ଛାଡ଼ ଧରମ ଛାଡ଼। ତେଣୁ ଆଖି ଆଗରେ ତିନି ତିନିଟା ଗୋଟେ ଯାଇଛି, ତିନି ମାସ ଗୋଟେ ଯାଇଛି, ସାତ ମାସ ଗୋଟେ, ହାଏଷ୍ଟ ଯାଇଛି ଚଉଦ ମାସ। ମୋର ଚଉଦ ପନ୍ଦର ଦିନ ହବ ବାହାଘର, ପାଞ୍ଚ ମାସ ଅପେକ୍ଷା। ତୋର ଏଥିରେ ହାତ ନାହିଁ କିରେ? ଶୁଣୁନାହାନ୍ତି, ଗୋଟେ ମୁଁ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା, ବାହାଘରଟାକୁ ବେଗ୍ ଡେଟ୍ ପକେଇ ଦେଇକି ମଝିରୁ ଆଉ ତିନି ଚାରିଟା ଖଣ୍ଡେ କୁକୁର ବିଲେଇ ମାଙ୍କଡ଼ ବିଲେଇ ଏଗୁଡ଼ାଙ୍କ ସାଙ୍ଗରେ ବାହାଘର କରିଦେବ କି? ସେ ସବୁ କିନ୍ତୁ ତା ଭଗବାନ ପାଖରେ ହେଇଛି, ହବ ନାଇଁ ନା, ମୁଁ ଭଗବାନଙ୍କ ଆଗରେ ମାଳ ବଦଳ କରିଛି, ବ୍ରାହ୍ମଣ ବ୍ରାହ୍ମଣ ଡାକି ଭାରି ଟେନ୍ସନ୍। ପଲସର ଗାଡି ଥରେ ମୁଁ ବୁଝିଲି କିଣିବି ବୋଲି, ନୂଆ ପଲସର ଗାଡିଟା ପୁରା ମାନେ ତାଉଁ ତାଉଁ ନୂଆ, ମାନେ ଯାହାକୁ କହନ୍ତି ନୂଆ, ମାନେ ସୋରୁମ୍ରୁ ବାହାରିକି ସାତ ଆଠ ଦିନ ପରେ ମତେ ଜଣେ କହିଲା 13,000 ଟଙ୍କାରେ ବିକିଦବ। ମୁଁ ଭାରି ଖୁସି ହେଇକି କାଗଜ ପତ୍ର ଦେଖିକି ଓଏଲ୍ ଏକ୍ସରୁ ଦେଖିକି ତା ଘରେ ପହଞ୍ଚିଗଲି। ଦି ପହଞ୍ଚିଲା ପରେ ମତେ ସେଠି ଜଣେ ଦୋକାନୀ କହିଲା, ଆଜ୍ଞା କୁଆଡ଼େ ଆସିଛନ୍ତି? ସେ ପଲସର ନେବା ଲାଗି ଆସିଛନ୍ତି କି? ସେ ଏକାଥରେ ମତେ ଜାଣିପକେଇଲା। ମୁଁ କହିଲି କାହିଁ କ'ଣ କି ନା, ଏଇ ଗାଡ଼ିଟା ଏଇ ଦେଢ଼ ମାସ ଭିତରେ 17 ଜଣ 18 ଜଣ ମରିଗଲେଣି ଏଇ ଗାଡ଼ିଟାରେ, ଯିଏ ଚଲଉଛି ଗାଡ଼ିଟା ମାରିଦେଉଛି 17-18 ଜଣ। ତମେ ସେ ଗାଡ଼ିଟା ନେବା ଲାଗି ଆସିଛ, ସେ ଗାଡ଼ିର ସ୍କ୍ରାଚ୍ ଟିକେ ହେଇନି, ଏତେ ଥର 17 ଜଣ ବୋଲେଣି ଗାଡ଼ିର ସ୍କ୍ରାଚ୍ ଟିକେ ହେଇନି, ଏଇଟା ପଚାରିବି ଆଇଆର୍ସି ବିଲେଜ୍ରେ ଆପଣଙ୍କୁ କହିବି ପାଠ ସେଟ ପଡ଼ିଯିବ ସତ କଥା। ମୁଁ ତାପରେ ପଚାରିକି ବୁଝିଲି, ସମସ୍ତେ କହିଲେ ହଁ ସେଇଠି ଗୋଟେ ଅଛି ପଞ୍ଚର ସେମିତି। ମୁଁ ବାକି ଆଗରେ ଗୋଟେ ଉଦାହରଣ ଦେଖିଛି, 17 ଯାଇ ମୁଣ୍ଡ ନେଇଯାଇଛି, ମୁଁ 4 ନମ୍ବର୍ରେ ପଡ଼ିଲି। ରହିଲେଣି ମୋ ଭଉଣୀ ଆସି ଯୋଉ ରଙ୍ଗରେ ରହିଲାଣି, ଯୋଉ ଡ୍ରେସ୍ ପଟା ପିନ୍ଧିଲେଣି, 15-17 ଦିନ ଭିତରେ ମୁଁ ଦେଖିଲିଣି, ସେ ତ ଘର ମାଲିକାଣି ନା। ମୋ ଭଉଣୀ ଆଜ୍ଞା ଟାଉନ୍ ବସ୍ରେ ଅଟୋରେ ଯାଇ ବର୍ତ୍ତମାନ BMW ଗାଡି ଧରିକି ଯାଉଛି ପାର୍ଲର, ହଠାତ୍ କି ସବୁ ବନ୍ଦ ହେଇଯିବ ଯଦି ବର୍ତ୍ତମାନ ମୁଁ କଣ କରିବି? ମୁଁ ମରିଗଲା ପରେ ସବୁ କଣ ହବ? ସିଏ ପୁଣି ମାଲିକ ହେଇଛି, ମରିଯିବ ବୋଲି କଣ ଲେଖା ହେଇଛି? ରହୁନ ଟିକେ, ଗୋଟେ ଚାହା ବାଲା କହିଦେଉଛି, ତା କଥା ବିଶ୍ୱାସ କରୁଛ? ତିନିଟା ମରିଛନ୍ତି ଏ କଥା ସତ ଆଜ୍ଞା, ଗୋଟେ କାମ କରୁନାହାନ୍ତି, 4 ଖଣ୍ଡେ ସିକ୍ୟୁରିଟି ମଧ୍ୟ ପୁଲିସ ଦଉନାହାନ୍ତି, ଏମିତି ମାନେ ଆଉ ଆଙ୍କ ମାପରେ 4 ଖଣ୍ଡେ ଦିଅ, କୋଉ ଗ୍ରାଉଣ୍ଡରେ ସିକ୍ୟୁରିଟି ଦେବି? ଲାଇଫ୍ ରିସ୍କ କେମିତି ଜାଣିବି ଆଜ୍ଞା? ମାନେ ଏଇ ଯୋଉ ଭୂତ ପ୍ରେତ କଥା, ଏଇ ଗୋଟେ ମିଛ ଚକ୍ରାନ୍ତ କଥାରେ ମୁଁ ସିକ୍ୟୁରିଟି ଦେବି? ମରିଗଲା ପରେ ଗୋଟେ ଅମୂଲ୍ୟ ଜୀବନ ପଳେଇବ, ଜାଣିଛନ୍ତି? କେମିତି ଜାଣିବି ମରିବ? ଓଡ଼ିଆ ପ୍ରଫେସର ଦରମା ପାଇନି ଆଜି ଯାଏଁ 15 ବର୍ଷ ପାଠ ପଢିଲା, ପ୍ରଫେସର ଲାଜ ଲାଗୁନି କହିବା ପାଇଁ? ମରିବୁ, ତୁ ମରିବୁ, ଚୁପ୍ ମରିବୁ, ଏଇଟା ବସି ବକ ବକୁଛୁ, ମନ ଦେଲେ ତ ଭାଗ, ହେ ଚାଲ ଆଜ୍ଞା, ସତ କହୁଛି ଆଜ୍ଞା, ମରିଯିବୁ ଆଜ୍ଞା, ଚୁପ୍। ଆରେ ମାଇଚି ମୁଣି କୋ କାନ୍ଦୁଛ? ଭୟ ପାଇଯାଇଛି ମଣିଷ ଆଜ୍ଞା, ମତେ ସତ କଥା କହିଲେ ଆପଣ ବି ମୋ ଜାଗାରେ ଥାନ୍ତେ, ଗୋଟେ ଜାଗୁ ଜାଣୁଛନ୍ତି, ଗୋଟେ ଜାଗାରେ ଘଟଣାଟା ଏମିତି ଘଟୁଛି, ଗୋଟେ ନୁହେଁ ଦୁଇଟା ନୁହେଁ ତିନିଟା ଘଟଣା ଘଟି ସାରିଲାଣି, ସିଏ ତାକୁ ମାରିଦେଉ, କିନ୍ତୁ ସିଏ ମାରିଲା ଭଳିଆ ସ୍ତ୍ରୀ ଲୋକ ନୁହେଁ, ଇଏ ସମୟ ମିଛ କହୁଛି ମତେ ଲାଗୁଛି। ହଁ ଆରେ, ସିଏ ତା ଦୋକାନ ଆଗକୁ ଆଣି କୁକୁରଟା ହଗଉଛି ବୋଲି ତା ରାଗ ସେଇଟା ବୁଝିବ ନା? ଏ ଅଦ୍ଭୁତ କଥା ତମେ କହୁଛୁ, ମାନେ ତମକୁ କଣ ବୁଝେଇବି? ଅଧ ରାତିରେ ଆଜ୍ଞା ମୁଁ ଦିନେ ଦିନେ ଶୋଇଛି, ଏଇ 3-4 ଦିନ ହବ ଏମିତି ହଉଛି, ହଠାତ୍ ମତେ କିଏ ଗୋଟେ ଏମିତି ହଲେଇକି ଉଠଉଛି, ମୁଁ ଉଠିକି ବସିଲା ଜମ ଜମ ତା ସାଙ୍ଗରେ ତା ସାଇଡ୍ କାଳିଆ କାଳିଆ ଡ୍ରେସ୍ ପିନ୍ଧିକି ଦୁଇଟା ଆସିଛନ୍ତି, ତାଙ୍କର ଏମିତି ଶିଙ୍ଗ ବାହାରିଛି, ତାଙ୍କ ଗୋଟେ ଜଣଙ୍କର ନାକ ଅଗର ଲାଲ, ଆଉ ଜଣଙ୍କର ନାକ ଅଗରେ ଚୁଟି ଉଠିଛି, ସେ ଯେଉଁ ଦୁଇଟା ଅଦ୍ଭୁତ ଜମ ଏତେ ମୋଟା ନିଶ ରଖି ପୁରା ପାଚିଲା ଚୁଟି ଏମିତି, ତା ସାଙ୍ଗରେ ଯେଉଁ ଦୁଇଟା ଅଛନ୍ତି ସେ ତାକୁ କହୁଛନ୍ତି ସାର୍ ନେଇଯିବା, ସେ କହୁଛି ରହ ନବା ଆଉ ଟିକେ ଯାଉ, ମାନେ କେତେବେଳେ ତମେ ଏମିତି ଆସି ଜଗିଲେଣି ମତେ ନେଇଯିବ, ମାନେ ଏତେ ବଡ ମୂର୍ଖ ତମେ ପାଠ ସାଠ ପଢିକିରି ମତେ କିଛି ମାନେ? ମୋ ସ୍ତ୍ରୀ ମତେ ଶ୍ରଦ୍ଧାରେ ବେଳେ ବେଳେ କୁ ଚା ପିଉ, ମତେ ଲାଗୁଛି ବିଷ ପିଉ, ମରିବା ଟାଇମ ହେଇଗଲାଣି। ମୁଁ ଚୁପ୍ କର, ତମେ ଭଲ ପାଇକି ବାହା ହେଇଥିଲ, ସେ ତମକୁ ଜବରଦସ୍ତି କରିଥିଲା କି? ମୁଁ ତ ସେଇ ଭଲ ପାଇବା ରୁହ ନା, ମରିଯିବ କୋଉ ଭଲ, କିଏ କହିଲା ମରିଯିବ? ଭଲ ପାଇରେ ଭଗବାନ ବି ପସନ୍ଦିନି, ଜମ କୋଉଠି ଆସିବ? ମରିଗଲା ପରେ ତମେ ସେତିକି ତାକୁ ଭଲ ପାଇବା ଦିଅ, ଦେଖିବ ସାବିତ୍ରୀ ଯେମିତି ଭଲ ପାଇରେ ତାଙ୍କ ସତ୍ୟବାନଙ୍କୁ ଫେରେଇକି ଆଣିଥିଲେ, ତମ ଲାଇଫ୍ରେ ବି ସେୟା ହବ,
ଭଲ ପାଇବାର କିଛି ହେଇପାରିବ କି? କିଛି ବି ହେଇପାରିବନି। ଭଲ ପାଇବାରେ ବିଷ ଦେଇଦେଲେ ସେଟା ଅମୃତ ଲାଗେ ହେଲା। କିନ୍ତୁ ଆପଣ ଚାରିଟା ପୁଲିସ ଦିଅନ୍ତୁ। କିଛି ପୁଲିସର ଦରକାର ନାହିଁ, ତଥାପି ମୁଁ ଚେଷ୍ଟା କରିବି। ମନୋଜ ଆସିବ ଟିକେ, ତମର ଏଇଟା ଭ୍ରାନ୍ତ ଧାରଣା ସାଇକୋଲୋଜି ଓକେ। ତାଙ୍କ କଥାକୁ ରଖିକି ତମେ ସେ ଘର ଉପରେ ଟିକେ ନଜର ରଖିବ, ଆଉ ସ୍ପେଶାଲି ଚାହାବାଲା ଉପରେ। ଚାଲୁନାହାନ୍ତି, ଗୋଟେ ବୁଲା ବୁଲା ସେଠି ବେଶୀ ଗପୁଛି ନା, ତାକୁ ସାଇଜ କରିଦେଇଛି ନାଇଁ, ତା ଉପରେ ନଜର ବି ରଖିବ। ମୋର ବଡ଼ବାପା ପଡ଼ବାପା କି ମୋ ଦାଦା ପଦା କି କ'ଣ କକା ପୁଅ ଏମିତି କହିଲେ ଆପଣ ଥରେ ମୁଁ ଘରକୁ ଯାଉନାହାନ୍ତି, ସେ ଫଟୋ ତିନିଟା ଦେଖେଇବି, ସେ ଯେଉଁ ତିନିଟା ସ୍ୱାମୀଙ୍କ ଫଟୋ କ'ଣ ତମ ଆଳ ଟଙ୍କା, ତା ସାଇଡ଼ରେ ଗୋଟେ ମତେ ଲାଗୁଛି ଖାଲି ଫଟୋଟାରେ ମୋ ଫଟୋ ଲାଗିଛି, ମାନେ ମୁଁ ମରି। ତମକୁ କ'ଣ ବୁଝେଇଲି? କିଛି ବୁଝିଲାନି, ତାହେଲେ ତିନିଟା ସ୍ୱାମୀ ମରିଛନ୍ତି, ଚତୁର୍ଥ ସ୍ୱାମୀ କ'ଣ କିଏ ହରାଇବାକୁ ଚାହେଁ? କୌଣସି ସ୍ତ୍ରୀ ଲୋକ ଚାହାନ୍ତି ହେଲା, ସେ ତ ଚାହୁନି। ତମେ କାହିଁକି ଗୋଟେ ଚାହାବାଲା କଥା ପଡିକ ମୁଣ୍ଡ ଖରାପ କରୁଛ? କିଏ କଲା ଜାତ ଖରାପ? ସାତଟା କିଛି କିଛି ନଥାଏ, କର୍ମରେ ହିଁ ଭଗବାନ ଥାନ୍ତି। ଦେଖ ମୁଁ ତ ଯିବି ସାଙ୍ଗରେ ଦେଖିବା ପାଇଁ ଯିବି ହେଲା, ଫିର୍ ବି ତମକୁ କହିଲି ତାଙ୍କ ଘର ପେଟି ନଜର ରଖିବ। ହ୍ୟାଲୋ, ହଁ ଏମିତିକି ଆସିଥିଲି ଜଣେ, କଣ ଯିବି ତୋ ଘରକୁ? ହଁ ମୁଁ ଜଣେ ମୋର ଦାଦା ପୁଅ ଦେଖା ହେଇଗଲା ତ, ଏଇଠି ପୋଲିସରେ ଅଛନ୍ତି, ଆଉ ମୁଁ କେତେବେଳେ ତାଙ୍କ ବାବୁ ଘର ଆଡ଼ିକୁ ନେଇକି ଯିବି ଆଉ। ହଁ ହଁ ମୁଁ ଅଛି, ତମେ ଭଲ ଅଛ? ହଁ ଚା ପିଇଲାଣି? ବନ ନାହିଁ କି? ତାକୁ କହୁନ ଟିକେ ଚା କରିଦବ। ହଁ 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 ମୁଁ ଯାଉଛି, ଏଇ ଅଧଘଣ୍ଟେ ଭିତରେ ମୁଁ କହୁଛି। ହଁ ହଁ ବାଏ। ଇଏ ଅଛି କି? ହଉ ହଉ ତମେ ନ ଦିଅ, ମୁଁ ଦେଇଦେଉଛି। ଅବିଶ୍ୱାସ କରନି, ସନ୍ଦେହ ବି କରନି, କୌଣସି ଘର ସନ୍ଦେହରେ ଭଲରେ ରୁହେନି, ଘର ଭାଙ୍ଗେ। କିନ୍ତୁ ମୁଁ ଏଫଆଇଆର୍ ରେଜିଷ୍ଟ୍ରେସନ କରିକି ରଖନ୍ତୁ ଆଜ୍ଞା। କିଛି ରେଜିଷ୍ଟ୍ରେସନ କରିବିନି, ମୁଁ ମନୋଜକୁ ଦାୟିତ୍ୱ ଦଉଛି। ହଉ ମୁଁ ମ୍ୟାଡମ କମେ ତାକୁ ରେଜିଷ୍ଟ୍ରେସନ କରିକି ରଖୁଛି, ମୁଁ ମରିଗଲି ସେତେବେଳେ ଆପଣ ତାକୁ ଜାଣିବେ। ହେ ଭଗବାନ, କେମିତି ବୁଝେଇବି ଗୋଟେ ପ୍ରଫେସରଟାକୁ? ମୁଁ ଆଉ ଥରେ ଥାନାକୁ ଆସିପାରିବି କି ନାହିଁ ମୁଁ ଜାଣିନି। ଆରେ ହେ ଭଗବାନ, ମତେ ଯେତେ ମାଠୁ କାଠେ, ମୁଁ ସେଇ ଦରପୋଡା କାଠେ। ବୁଝୁଛି ତ ଦୁଃଖଟା, ବୁଝୁଛି ହେଲେ କଣ କରିବି, ତୁ ମରିବୁ। ମନୋଜ ହଁ ମ୍ୟାଡମ ଡରାଓନି, ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।